ବାଇଗଣ ଫସଲରେ କରିଛି ତ ହେଇଟା ବି ସାର ପକଉଛି। ହଁ ବାଇଗଣଟାକୁ ରହିଲ ଏଇ ଗଛ ଏଇ ମୋ ବିଲରୁ ତୋଳିକି ବାଇଗଣ ଏଟା କଣ କଣ୍ଟେଇ ମୁଣ୍ଡି ନା କଣ୍ଟେଇ ମୁଣ୍ଡି କଣ୍ଟେଇ ମୁଣ୍ଡି କଣ୍ଟାରା ଛିଣ୍ଡେଇଛି ଧରିବା କୋଡ ହବ ବୋଲି କଣ୍ଟାରା ଟିକେ ଛିଣ୍ଡେଇ ଦେଇଛି। ଲୋକଙ୍କୁ କଣ କହିବ? ଲୋକ ତ କିଣି ନେବେ 60 ଟଙ୍କା କେଜି ଖାଇବେ। ଚାଷୀ ମାନଙ୍କୁ କଣ ଚାଷୀ ମାନେ ତ ତିଆରି କରି ମତେ ଦଉଛନ୍ତି ମୁଁ ନେଇକି ଭୁବନେଶ୍ୱରରେ କଟକରେ ସବୁଆଡେ ସପ୍ଲାଇ କରୁଛି। ଖାଇବାକୁ କଣ କହିବା? ବାଇଗଣ ଖାଇବେ ନା ଖାଇବା ଯେମିତି ମିଠା ଯେମିତି ଟେଷ୍ଟ ଯେମିତି ବାଇଗଣ କଣ୍ଟେଇ ମୁଣ୍ଡି ପୁରା ଆମ ଓଡ଼ିଶା ଫାଷ୍ଟ ହେଇଛି କଣ୍ଟେଇ ମୁଣ୍ଡିରେ। ଆମ ଏଇ ଦେଶ ଦୁନିଆରେ ଯେତେ କଣ୍ଟେଇ ମୁଣ୍ଡି ଆମ ଖଣ୍ଡପଡ଼ା ଫାଷ୍ଟ। କେମିତି ଖାଇବ ବାଇଗଣଟା ଆସିବ ଆମ ଘରଟି ମୁଁ ଖୁଆଇଦେବି। ଆଉ କେମିତି ଖାଇବ କଣ ବାଇଗଣ କେମିତି ଖାଇବ ଜାଣିନା ଯେ। ଫଟୋ ଉଠେଇ ପିଲା ଫଟୋ ଉଠଉଛନ୍ତି।